ଚାଲନ୍ତୁ ସାଙ୍ଗମାନେ, ଆଜି ବନାଇବା ମଞ୍ଜା ଆଳୁ ବଡ଼ି ବେସର। ମଞ୍ଜାକୁ ଭଲ ଭାବରେ କାଟି ହଳଦୀ ଲୁଣ ସେଥିରେ ଭଲ ଭାବରେ ଚକଟି ଦେବା। କାଟି ରଖିଥିବା ସମସ୍ତ ପରିବାକୁ ଧୋଇ ଗୋଟେ ପ୍ରେସରରେ ଦେଇ ଅଳ୍ପ ପାଣି ଦେଇ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ଗ୍ରାଇଣ୍ଡର କପ୍ରେ ଅଳ୍ପ ସୋରିଷ, କିଛି ଜିରା, ଦୁଇଟି କଞ୍ଚା ଲଙ୍କା, ଅଳ୍ପ କିଛି ରସୁଣ ଦେଇ ଅଳ୍ପ ପିଆଜ ଦେଇ ପେଷ୍ଟ ବନେଇ ରଖିନେବା। ଅଳ୍ପ କିଛି ବଡ଼ିକୁ ଭାଜି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେହି କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଇ ତେଲ ତାତିଲା ପରେ ଫୁଟଣ ପକାଇ ଫୁଟଣ ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜକୁ କିଛି ସମୟ ପର୍ଯ୍ୟନ୍ତ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଅଳ୍ପ ବ୍ରାଉନ୍ ହେଲା ପରେ ବାଟି ରଖିଥିବା ମସଲାକୁ ପକାଇବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଏପଟ ସେପଟ କରିବା। ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ମସଲାଟି କଷି ହେଇଗଲା ପରେ ଅଳ୍ପ ଲୁଣ ଦେବା। ମସଲାଟି କଷି ହେଇଗଲା ପରେ ସିଝେଇ ରଖିଥିବା ମଞ୍ଜାକୁ ସେଥିରେ ଢାଳିଦେବା। 2 ମିନିଟ୍ ପର୍ଯ୍ୟନ୍ତ ମଞ୍ଜାକୁ ଭଲ ଭାବରେ ମସଲା ସହିତ କଷିଦେବା। କଷି ହୋଇଗଲା ପରେ ଅଳ୍ପ କିଛି ପାଣି ଦେଇ ମସଲା ସହିତ ଗୋଳେଇ ଭଲ ଭାବରେ ଘୋଡ଼ଣୀ ଘୋଡ଼ାଇ ଦେବା। 10 ମିନିଟ୍ ପରେ ମଞ୍ଜା କଷି ହେଇଗଲା ପରେ ମସଲାରେ ଆଗରୁ ଭାଜି ରଖିଥିବା ବଡ଼ିକୁ ସେଥିରେ ଆଡ଼୍ କରିବା। ବଡ଼ି ପକାଇଲା ପରେ 5 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା ସିଝିବା ପାଇଁ। 5 ମିନିଟ୍ ପରେ କଭର୍ କାଢ଼ି ଦେଖିବା। ଚାଲନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମଞ୍ଜା ଆଳୁ ବଡ଼ି ବେସର। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ମୋତେ ତ ଭଲ ଲାଗିଲା। ଆପଣମାନେ ବି ଏହିପରି ଭାବେ ଘରେ ବନାନ୍ତୁ।